ଜୁଲାଇରୁ ଖୋଲିଲା ପରେ ସ୍କୁଲ, ଛୋଟ ପିଲାମାନେ ଘରେ ରହି ପାଠ ପଢ଼ିବେ। ଆସନ୍ତା ଜୁଲାଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ପ୍ରଥମ ଗ୍ରୀନ ଓ ଅରେଞ୍ଜ ଜୋନର ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ବିପଦ ଦୃଷ୍ଟିରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଇଁ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାମାନେ ସ୍କୁଲ ଯାଇପାରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ପିଲାମାନେ କରୋନା ପାଇଁ ଜାରି ଗାଇଡଲାଇନର ଯଥା ସାମାଜିକ ଦୂରତ୍ୱ ଆଦି ମାନିବାର ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହିବାକୁ କୁହାଯିବ। ସେମାନେ ଘରେ ରହି ପାଠ ପଢ଼ିବେ। ଗତ 14 ତାରିଖରେ ସ୍କୁଲ ଶିକ୍ଷକମାନଙ୍କ ସହ ଆଲୋଚନା କଲାବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ 30% ଛାତ୍ରଛାତ୍ରୀର ସ୍କୁଲ ଚଳାଇବା ସମ୍ପର୍କରେ ମତ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଦିନ ଛାଡ଼ି ସ୍କୁଲ ଯାଇପାରିବେ। ସ୍କୁଲର ସାମାଜିକ ଦୂରତା ରଖିବାକୁ ଏପରି କରାଯିବ। ଅନ୍ୟପକ୍ଷରୁ ସ୍କୁଲ ଶିକ୍ଷକମାନଙ୍କୁ କରୋନା ମୁକାବିଲାର ବିଭିନ୍ନ ଗାଇଡଲାଇନ ପାଳନ ଲାଗି ତାଲିମ ଦିଆଯିବ, ଯେପରିକି ସେମାନଙ୍କ ସ୍କୁଲରେ ତାହା ପାଳନ କରିପାରିବେ। ଦେଶର କରୋନା ବ୍ୟାପିବା ପରେ ସରକାରୀ ନିର୍ଦ୍ଦେଶ ମତେ ଗତ ମାର୍ଚ୍ଚ 23ରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ